ସାଗର ଭିତରୁ ଉପଳ ସଂଗ୍ରହ କଲା ଭଳି ଯେଉଁଭଳି ଏ ଅଞ୍ଚଳର ସୁପ୍ତ ପ୍ରତିଭାମାନଙ୍କୁ ଜାଗ୍ରତ କରିବାରେ ଯେଉଁମାନଙ୍କର କଲମ ମନ ଚଳଚଞ୍ଚଳ ହୋଇ ଉଠିଛି, ମୁଁ ତାଙ୍କୁ ଶତବାର ପ୍ରଣାମ ଜଣାଉଛି। ଯେଉଁମାନେ ରାମଦାସପୁର ଗ୍ରାମବାସୀ ଏବଂ ସମସ୍ତ ଅଭିଭାବକମାନେ ଯେଉଁମାନେ ସକାଳୁ ଏ ପର୍ଯ୍ୟନ୍ତ ବସି ପିଲାମାନଙ୍କର ପ୍ରତିଟି କାର୍ଯ୍ୟକ୍ରମକୁ ଅନୁଶୀଳନ କରିଛନ୍ତି, ଉପଭୋଗ କରିଛନ୍ତି ଏବଂ ସେମାନଙ୍କୁ ଅଗ୍ରସର ହେବା ପାଇଁ ସେମାନଙ୍କୁ ପ୍ରେରଣା ଦେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ସର୍ବଶେଷରେ ଆଜିର ଏ ଶୁଭ ସନ୍ଧ୍ୟା ସାଫଲ୍ୟମଣ୍ଡିତ ହୋଇଥିବାରୁ ମା ବଜ୍ର ମହାକାଳୀଙ୍କ ପାଖରେ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ସମସ୍ତଙ୍କୁ ଧନ୍ୟବାଦ ଧନ୍ୟବାଦ ଧନ୍ୟବାଦ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ଏବଂ ଆସନ୍ତାକାଲିକି ଯେଉଁ କାର୍ଯ୍ୟକ୍ରମ ହେବ ସମସ୍ତଙ୍କର ସହଯୋଗ ରହିବ। ଯଦି କିଛି ମାତ୍ରାରେ କୌଣସି ତ୍ରୁଟି ଥାଏ ତାକୁ ସମସ୍ତେ କ୍ଷମା ଗୁଣରେ କ୍ଷମା କରିବେ।